କେତେ ଜଣ ବ୍ରାହ୍ମଣ ଗଙ୍ଗା ସ୍ନାନ କରିବାକୁ ଆସିଥିଲେ। ଗଙ୍ଗା ଘାଟରେ ପାଣି ଗଭୀର, ତେଣୁ ପାଣି ଭିତରକୁ ପଶି ସ୍ନାନ କରିବା ଲାଗି ସେମାନଙ୍କୁ ଭୟ ଲାଗୁଥିଲା। ପାଣି ନେଇ ଗାଧୋଇବା ପାଇଁ ସେମାନଙ୍କ ନିକଟରେ କୌଣସି ପାତ୍ର ନଥିଲା। ସେମାନେ କ'ଣ କରିବେ କିଛି ବୁଝିପାରୁନଥିଲେ। ସେଇଠି ସନ୍ଥ କବୀର ମଧ୍ୟ ସ୍ନାନ କରୁଥିଲେ। ସେ ନିଜର ଲୋଟାକୁ ମାଜି ଜଣକୁ ଦେଇ କହିଲେ, ସେ ଲୋକକୁ ଏ ଲୋଟା ଦିଅ, ସେମାନେ ଗାଧୋଇବେ। ସେମାନଙ୍କ ନିକଟରେ କୌଣସି ପାତ୍ର ନାହିଁ। ଏହା ଶୁଣି ବ୍ରାହ୍ମଣମାନେ ଚିତ୍କାର କରି କହିଲେ, ସେ କଥା ହେବ ନାହିଁ। ସେ ତନ୍ତୀର ଲୋଟା ନେଇ ଆମେ ଅପବିତ୍ର ହେବୁ ନାହିଁ। ଲୋଟା ଆମ ପାଖକୁ ଆଣ ନାହିଁ। କବୀର ଏହା ଶୁଣି କହିଲେ, ଭାଇମାନେ, କେତେଥର ମାଟିରେ ମାଜିବା ପରେ ଓ ଏଇ ଗଙ୍ଗା ଜଳରେ ଧୋଇବା ପରେ ଏ ଲୋଟା ପବିତ୍ର ହୋଇପାରିଲା ନାହିଁ? ତେବେ କେବଳ ଗଙ୍ଗା ସ୍ନାନ କଲେ ଦୁର୍ଭାବନାରେ ପରିପୂର୍ଣ୍ଣ ଏହି ମାନବ ଶରୀର ପବିତ୍ର ହେବ କିପରି? ସବୁ ବ୍ରାହ୍ମଣ ପରସ୍ପର ଆଡ଼କୁ ଚାହିଁଲେ। କି ଉତ୍ତର ଦେବେ? ସେମାନଙ୍କୁ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ମୋ ଠାରୁ କେହି ମନ୍ଦ ନୁହେଁ। ଆତ୍ମଚିନ୍ତନ ଓ ଦୁଷ୍ପ୍ରବୃତ୍ତି ଉତ୍ପାଟନ ବିଷୟରେ ସନ୍ଥ କବୀର ଏକ ଦୋହା କହୁଥିଲେ। ତାହା ହେଉଛି, ବୁରା ଯୋ ଖୋଜନେ ମେଁ ଚଲା, ବୁରା ନ ମିଲିଆ କୋଏ, ଯୋ ଦିଲ ଖୋଜା ଆପନା, ମୁଝସେ ବୁରା ନ କୋଏ। ବସ୍ତୁତଃ ପ୍ରତ୍ୟେକ ବ୍ୟକ୍ତିର ଏହି ଅବସ୍ଥା ଆସିବା ଦରକାର। ନିଜ ଅନ୍ତଃକରଣରେ ଅନୁସନ୍ଧାନ କରି ମନ୍ଦ ଗୁଣକୁ ବାହାର କରିଦେବା ଉଚିତ। ଜଣ ଜଣ କରି ସମସ୍ତେ ଏହି ପ୍ରକ୍ରିୟା ଅନୁସରଣ କଲେ ଧୀରେ ଧୀରେ ବ୍ୟକ୍ତି ଓ ସମାଜ ବଦଳିଯିବ।